2030 ମସିହାରେ କ'ଣ ହୋଇଯିବ କି ଓଡ଼ିଶା ଛାରଖାର। ଧୀରେ ଧୀରେ ସତ ହେବାକୁ ଯାଉଛି ମାଳିକା। କାହିଁକି ଘଟୁଛି ଏମିତି ଅଘଟଣ? 500 ବର୍ଷ କଥା ଏବେ ସତ ହେଉଛି। ସତରେ କ'ଣ କଳି ସରି ଆସିଯିବ କି ସତ୍ୟ ଯୁଗ? ଏବେ ଧୀରେ ଧୀରେ ସତ ହେବାକୁ ଯାଉଛି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କଥା। 500 ବର୍ଷ ତଳେ ଲେଖାଥିବା ଗୋଟିଏ ଗୋଟିଏ ଘଟଣା ସତ ହେବାରେ ଲାଗିଛି। ଆପଣମାନେ ମାଳିକାକୁ ବିଶ୍ୱାସ କରୁନଥିବେ। ଆଗରୁ ମାଳିକାରେ ଲେଖା ଅଛି, ଗାଁ ଗାଁରେ ପଶିବ କୁମ୍ଭୀର ଏବଂ ବିଷାକ୍ତ ସାପ, ଲୋକ ମରିଯିବେ। ମାଳିକାରେ ଯାହା ଲେଖା ଅଛି ତାହା ହିଁ ଘଟୁଛି। ଆପଣମାନେ ନିଜ ଆଖିରେ ଦେଖୁଥିବେ। ଏହା ଆମେ କହୁନାହୁଁ, ଲେଖିଛନ୍ତି ଅଚ୍ୟୁତାନନ୍ଦ। ମାଳିକାରେ ଯାହା ଲେଖା ଅଛି ଘଟି ଚାଲିଛି ଏବଂ ଘଟି ଚାଲିବ। ଏହା ମଧ୍ୟ ଘଟି ଚାଲିବ। ଆପଣମାନେ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। କେଡ଼େ ବଡ଼ ଅଜଗର ପଶିଯାଇଛି ଏକ ଗ୍ରାମରେ। କେଡ଼େ ବଡ଼ ଅଜଗର ପଶିଯାଇଛି ଏକ ଗ୍ରାମରେ। ଯାହା ମାଳିକାରେ ଲେଖା ଅଛି ତାହା ନିଶ୍ଚୟ ଘଟିବ। ଏହା ଆମେ କହୁନାହୁଁ, ଲେଖା ଅଛି ମାଳିକାରେ। ସତ୍ୟ ହେବ ଏବଂ କଳିଯୁଗ ସମାପ୍ତ ହେବ।